ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଟମାଟୋରେ ଏହି ରେସିପି। ଝଟପଟା ପ୍ରସ୍ତୁତ ହେଉଥିବା 10 ମିନିଟରେ ଟମାଟୋରେ ଏହି ରେସିପି। ଆମେ ଏଠି ଅଳ୍ପ ପାଚିଲା ଟମାଟୋ ନେଇଛେ, ବେଶୀ କଞ୍ଚା ନେବାନି। ପାଚିଲା ଟମାଟୋ ଏଠି ନେଇଛେ ଆମେ। ତାକୁ ଦେଖନ୍ତୁ, ଭଲ ଭାବରେ ଧୋଇ ଦେଇଥିଲେ। ତାପରେ ତାକୁ ଛୋଟ ଛୋଟ କରି କାଟି ନେବା। ବେଶୀ ବଡ଼ ନା ବା ବେଶୀ ଛୋଟ ନା, ଆପଣ ଆପଣଙ୍କ ହିସାବରେ କାଟିପାରିବେ। ଦେଖନ୍ତୁ, ମୁଁ ଏମିତି ଏଠି ବଡ଼ ବଡ଼ ପିସ୍ରେ ରଖି କାଟି ନେଇଛି, ବେଶୀ ଛୋଟ କରିନାହିଁ। ଆପଣଙ୍କୁ ଯେମିତି ପସନ୍ଦ, ସେମିତି ଟମାଟୋ କାଟି ନେବେ। ତାପରେ ଏଠି ଆମେ ଅଳ୍ପ ଭରସଙ୍ଗା ପତ୍ର, ଗୋଟା ଜିରା, ଶୁଖିଲା ଲଙ୍କା, ପିଆଜ ଏଠି ଆମେ ଚାରି ପାଞ୍ଚଟି ନେଇଛେ। ପିଆଜ ସବୁବେଳେ ଛୋଟ ଛୋଟ କାଟିବା ଆଉ ବେଶୀ ପିଆଜ ଆମେ ଏଠି ନେବା। କଢ଼େଇ ବସି ଦେଇଥିଲେ। କଢ଼େଇ ଗରମ ହେବା ପରେ ଏଥିରେ ଆମେ 3 ଚାମଚ ପାଖାପାଖି ତେଲ ଦେଇଦେବା। ତେଲ ଗରମ ହେବା ପରେ ତାପରେ ଏଥିରେ ଆମେ ଗୋଟା ଜିରା, ଶୁଖିଲା ଲଙ୍କା ଦେଇଦେବା। ତାପରେ ଆମେ ଭରସଙ୍ଗା ପତ୍ର ବି ଦେଇଦେବା। ତାପରେ କାଟି ରଖିଥିବା ପିଆଜକୁ ବି ଦେଇଦେବା। ପିଆଜ ଦେଇସାରିଲା ପରେ ପିଆଜକୁ ଆମେ ଏଠି ଗୋଟେ ମିନିଟ୍ ପାଖାପାଖି ଭାଜିବା। ପିଆଜ ଯେମିତି ଆମର ଲାଲି ହେବନି, ଅଳ୍ପ ଖାଲି ପିଆଜ ଆମେ ଏଠି ଭାଜିବା। ବେଶୀ ସମୟ ଭାଜିଲେ ଏ ରେସିପି ବିଲକୁଲ ବି ଭଲ ହେବନି। ଆପଣମାନେ ତ ଟମାଟୋରେ କେତେ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ। ଥରେ ଏହି ରେସିପି ପ୍ରସ୍ତୁତ କରି ଖାଆନ୍ତୁ, ଯାହା ଅତି ସୁଆଦିଆ ହୋଇଥାଏ। ଆମର ଦେଖନ୍ତୁ, ଏଠି ଗୋଟେ ମିନିଟ୍ ହୋଇଗଲାନି। ପିଆଜ ବି ଆମର ଏଠି ଅଳ୍ପ ହୋଇଯାଇଛି। ପିଆଜ ଆମର ବେଶୀ ଭାଜିବାର ନାହିଁ। ଏବେ ଆମେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ଦେଇସାରିଲା ପରେ ତାକୁ ଆମେ ଏମିତି ଗୋଳେଇ ନେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇସାରିଲା ପରେ ଆମେ ଏସବୁକୁ ଗୋଳେଇ ନେବା। ଦେଖନ୍ତୁ, ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେଇଛେ। ତାପରେ ସିଝେଇବା ପାଇଁ ଆମେ ଛାଡ଼ିଦେବା। ଆପଣମାନେ ଚାହିଁଲେ ଏହାକୁ କଭର୍ କରିକି ବି ସିଝେଇ ପାରିବେ। ଏହା ସାଉଥ୍ ସାଇଡ଼୍ରେ ହିଁ ବେଶୀ ପ୍ରସ୍ତୁତ ହୋଇଥାଏ। ଦେଖନ୍ତୁ, ଆମେ ଏଠି କିଛି ସମୟ ଗଲା ପରେ ପାଣି ବି କେମିତି ବାହାରୁଛି, ପିଆଜ ବି ଦେଖନ୍ତୁ କେମିତି ଆମର ଗୋଟା ଭଳି ଅଛି। ତାକୁ ଆମେ ପୁଣି ଏମିତି ଏପଟ ସେପଟ କରିନେବା। ତାପରେ ତାକୁ ସିଝେଇବା ପାଇଁ 2-3 ମିନିଟ୍ ଛାଡ଼ିଦେବା, ଯେମିତି ଆମ ଟମାଟୋ ଭଲ ଭାବରେ ସିଝି ହୋଇ ଆସିବ। ଗ୍ୟାସ୍କୁ ବିଲକୁଲ ବି କମେଇବାନି। ଆଜି ଏହି ରେସିପିରେ ଆମେ ପାଣି ବି ଦେବାନି ବା ଚିନି ବି ଏଠି ଆମେ ଦେବାନି। ପୁରା ନୂଆ ପ୍ରକାର ଟମାଟୋରେ ଏହି ରେସିପି, ପୁରା ନୂଆ ସ୍ୱାଦ ଆଉ ନୂଆ ପ୍ରକାରର। ଦେଖନ୍ତୁ, କିଛି ସମୟ ଗଲା ପରେ ଟମାଟୋରେ ଆମର କେମିତି ପାଣି ବି କମି ହୋଇ ଆସିଲାନି, ଟମାଟୋ ବି ଆମର ଭଲ ଭାବରେ ସିଝି ହୋଇ ଆସିଲାନି। ଯଦି ବାକି ଥିବ ସିଝିବାର, ଆଉ କିଛି ସମୟ ଆମେ ଏଠି ତାକୁ ସିଝେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୋର ସିଝି ହୋଇ ଆସିଲାନି, ପାଣି ବି କେମିତି ଶୁଖିଗଲାନି। ଆମେ ଏବେ ଟମାଟୋକୁ ଘାଣ୍ଟି ଦେବା, ଭଲ ଭାବରେ ଘାଣ୍ଟି ଦେବା। ଏ ରେସିପି କମ୍ ଖଟା ଲାଗିବ, କାହିଁକି ନା ଏଠି ଆମେ ଅଧିକ ପିଆଜ ପକାଇଛେ। ପାଣି ତ ଏଠି ଆମେ ବିଲକୁଲ ବି ଦେବାନି। ଦେଖନ୍ତୁ, ଆମର ଏଠି ଟମାଟୋ ସବୁ ହୋଇଗଲାଣି। ଆମେ ତାକୁ ଭଲ ଭାବରେ ଏମିତି ସବୁ ଟମାଟୋକୁ ଘାଣ୍ଟି ଦେଇଛେ। କେମିତି ବି ଦେଖାଯାଉଛି, କଲର୍ ବି କେମିତି ଚେଞ୍ଜ ହୋଇ ଆସିଲାନି। ଥରେ ଏହି ରେସିପି ପ୍ରସ୍ତୁତ କରି ଖାଆନ୍ତୁ, ଯାହା ଗରମ ଭାତ ସହିତ ବା ଅରୁଆ ଭାତ ସହିତ ଅତି ସୁଆଦିଆ ଲାଗିଥାଏ। ଦେଖନ୍ତୁ, କିଛି ସମୟ ଗଲା ପରେ ଆମେ ସବୁ ଟମାଟୋକୁ ଭଲ ଭାବରେ ଘାଣ୍ଟି ନେଇଛେ। ଆପଣମାନେ ତ କେତେ ପ୍ରକାର ଟମାଟୋରେ ରେସିପି ପ୍ରସ୍ତୁତ କରି ଖାଇଥିବେ। ଥରେ ଏହି ରେସିପି ପ୍ରସ୍ତୁତ କରି ଖାଆନ୍ତୁ, ଅତି ସୁଆଦିଆ ହୋଇଥାଏ ଆଉ ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯାଇଥାଏ। ଦେଖନ୍ତୁ, କିଛି ସମୟ ଗଲା ପରେ ଆମର ଏବେ ଟମାଟୋ ପୁରା ଘାଣ୍ଟି ଦେଇଛେ। ଟମାଟୋ ବି ହୋଇ ଆସିଲାନି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆମେ ଗ୍ୟାସ୍ ବନ୍ଦ କରିଦେଇଛେ। ତାପରେ ଆମେ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏବେ ଆମର ହୋଇଯାଇଛି। ଆମେ ସବୁ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ନା ଏଠି ଆମେ ପାଣି ଦେଇଛେ, ନା ଏଠି ଆମେ ଚିନି ବି ଦେଇଛେ, କିଛି ବି ଆମେ ଏଠି ୟୁଜ୍ କରିନେ। ଦେଖନ୍ତୁ, କେତେ କମ୍ ସମୟରେ, କେତେ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା ଟମାଟୋରେ ଏହି ରେସିପି। ଥରେ ପ୍ରସ୍ତୁତ କଲେ ଆପଣମାନେ ସବୁବେଳେ ଏମିତି ହିଁ ପ୍ରସ୍ତୁତ କରିବେ, ଯାହା ଖାଇବାକୁ ବି ଅତି ସୁଆଦିଆ ହୋଇଥାଏ। ଦେଖନ୍ତୁ କେମିତି ଦେଖାଯାଉଛି। ପିଲାମାନେ ତ ଏହାକୁ ବେଶୀ ପସନ୍ଦ କରନ୍ତି ବା ଅଧିକ ଖାଇବାକୁ ଭଲ ପାଆନ୍ତି। କେତେ କମ୍ ସମୟରେ, କେତେ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା ଟମାଟୋରେ ଏହି ରେସିପି। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।